କେମିତି ଲାଗିଲା ପରୀକ୍ଷା ଦେଇକି ସୁବ୍ରତ? ପରୀକ୍ଷା ଭଲ ଲାଗିଲା, ବଢ଼ିଆ ଥିଲା। ହଁ ରଚନା ଫଚନା ପରୀକ୍ଷା ସ୍ୱାଧୀନତା ଦିବସ ବଢ଼ିଆ ଲେଖିଲି। ହଁ ଦେଖିବା ପଇସା मिलला हाय कर दिए और सेक्सी केମିତି ଲାଗିଲା ପରୀକ୍ଷା ଦେଇକି ସୁବ୍ରତ? ପରୀକ୍ଷା ଭଲ ଲାଗିଲା, ବଢ଼ିଆ ଥିଲା। ହଁ ରଚନା ଫଚନା ପରୀକ୍ଷା ସ୍ୱାଧୀନତା ଦିବସ ବଢ଼ିଆ ଲେଖିଲି। ହଁ ଦେଖିବା ପଇସା ହଉ ଠିକ୍ ଅଛି ଆଉ। जय जगन्नाथ दर्शक ये हूँ आम जाजपुर जिलार जो पुलिस परीक्षा होता से परीक्षार एग्जाम भ्यू ठीक केते सारा पिला ये दौले मात्र 100टा पोस्ट रही मिनिमम 6000 पाखापाखि पिला सब अप्लाई कर अधिका करते सब रिजेक्ट भी करते देखिपार के छोट छोट छुआ को नहीं सांगरे लोक मैंने परीक्षा देवाई जो मैंने स्वामी मैंने धरिकी आस माने बाहा सारा पर जो स्त्री लोक मैंने आसते एग्जाम देवाई बहुत सारा आम देखिए बहुत एजेड लोक भी आसते कारण ये जोटा थिला एग्जाम 60 वर्ष पर्यंत थिला बहुत सारा पिला देखिए जो मैंने बीटेक MBA से भाया पिला भी पलि आसने चाकरी गोटे एमती जिन समस्त दरकार पैसा समस्त दरकार गवर्नमेंट सर्विस थोड़े जी एंट्री करगला ना लाइफ चेंज से समस्ते चाहते मत कमी गोटे गवर्नमेंट सर्विस मिले कमी तो सेमती से आम जो आज ये जो वीडियो देखुं ये हूँ जाजपुर जिलार जोटा कि गोटे जगार 2000 पिलांकर एग्जाम होता ये हूँ तार भ्यू तो ये माने एत सारा पिला देखुए सेपटे आसपट जो रास्ता रही सेपटे पिला बाकी एपटे भी पिला देखिपार गोटे पड़िया रही से फील्ड पटू केते सारा पिला माने एत गोटे जिनस देखी भाई खराब लगे मत भाई जे माने ये जड़े एग्जाम देवाई आसते सी स्कर्पिओ धरिक आसते भाई हूँ स्कर्पिओ सी मैंने निजे मैंने देखो 18-20 लाख गाड़ी चढ़ते भी गोटे माने एग्जाम देवाई जोटा कि माने केते हजार 17-18 हजार सालेरी मैंने भावतु कौ रेंज भी माने पिला पकाउं सेमती किसी नुहे ये पकई पारे सी पकई पारे सेमती किसी नुह समस्त चाकरी अच्छी समस्त गवर्नमेंट सर्विस समस्ते अप्लाई करेंगे समस्ते चाकरी करेंगे किंतु एति है जे आमर लोकंर माने नीड्स केते जरूरत केते जे माने अल्प पोस्ट हेल्ले केते सारा पिला पकाउं बहुत सारा पिला बहुत माने छुआ आसते देवाई देखिपार बड़ बड़ लोक ये आसपाई देखिए खुशी लगे चली सब ठीक ठाक किसी क्वेश्चन पेपर जमी कहते क्वेश्चन पेपर लिख सेमती किसी ना भाई भल सब सिक्यूरीटी फोर्स से भाया भी थे बहुत सारा फोर्स थे ये तो लीक होवार प्रश्न ही नहीं बाकी परीक्षा समस्त भल हो समस्ते कहते जहाँ पिला बाकी देखा रिजल्ट कौन हो बाकी जी तो गवर्नमेंट रूल अच्छी जी तार रिक्वायरमेंट अच्छी से ही नब जिते अधिका पिला पकईने भी सेमती किसी ना जे ना पिला पकईदे आम नहीं सेमती नुह जदि जन गोटे पिला
90% ରଖୁଛି ତାଠୁ ବି ଆହୁରି ପିଲା ଅଛନ୍ତି 91% 92% ରଖୁଛନ୍ତି। ତ ସେଇ ବେସିସ୍ରେ ଯିଏ ଅଧିକା ମାର୍କ ରଖିବ ଭାଇ ଫିଜିକାଲ୍ ମେଡ଼ିକାଲ୍ ଅଛି ଯାହା ତାର କ୍ଲିୟର କରିବ ଦେନ୍ ଚାକିରି ହେବ। ବାକି ହେବ ଯେଉଁମାନେ ବି ତୟାର କରୁଛନ୍ତି ଏଥିରେ ନହେଲା ବାକି ଆସିବ ୟା ପରେ ଓଡ଼ିଶା ପୋଲିସ ଆସୁଛି ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଲ୍ ହେଲା OAS ହେଇଗଲା ଏସବୁ ଆସୁଛି। ଯେଉଁମାନେ ବି ହାରିଯିବେ ସେମିତି କିଛି ହାରିଯିବାର ନାହିଁ ଗୋଟିଏ ଷ୍ଟେପ୍ରେ ବହୁତ ସାରା ଅଛି ଆଗକୁ। ବାକି ପଢ଼ାପଢ଼ିଟା ରହିବା ଦରକାର। ଯିଏ ରିଟିନ୍ କ୍ଲିୟର କରିଦେଲା ଚାକିରି ହେଇଯିବ। ଆଉ ଫିଜିକାଲ୍ ପାଇଁ ଏଇଟା ଭାଇ ନିଜ ଉପରେ ଡିପେଣ୍ଡ କରେ ତୁମ ଫିଟନେସ୍ ଉପରେ ରନିଂ ଫନିଂ ଏଇଟା ନିଜେ ଆରାମସେ କରିଦେବ। ଯେତେବେଳେ ଗୋଟେ ପିଲା ଫିଟନେସ୍ ମାନେ ଯେତେବେଳେ ରିଟିନ୍ କ୍ଲିୟର କରିଦେବ ଅଟୋମେଟିକ୍ ଭାଇ ଜୋସ୍ ପଳେଇ ଆସିବ ସିଏ ହିଁ ଫିଜିକାଲ୍ ବି ପାର କରିଦେବ। ବାକି ସେତିକି ଜେନ୍ୟୁନ୍ ଥିବା ଦରକାର ଗୋଟେ ପିଲା ଉପରେ। ଆଉ ଯଦି ସିଏ ଯଦି ଏମିତି ଖାମଖାଲି ହେବ ନନ୍ସିରିୟସ୍ ହେବ କ'ଣ ହେବ। ତେଣୁ ପୋଲିସ ଓଡ଼ିଶା ପୋଲିସ ଏକ୍ଜାମ୍ ଭାଇ ତୁମକୁ ଫାଷ୍ଟ ଏକ୍ଜାମ୍ରେ କ୍ଲିୟର କରିବା ପାଇଁ ପଡ଼ିବ। ଏକ୍ଜାମ୍ରେ ଯେତିକି କଷ୍ଟ କରିବା ପାଇଁ ପଡ଼ିବ ରିଟିନ୍ରେ ତା ଡବଲ୍ କଷ୍ଟ କରିବା ପାଇଁ ପଡ଼ିବ ଫିଜିକାଲ୍ କ୍ଲିୟର କଲ ଭାଇ ଦ୍ୟାଟ୍ ସାଇଡ୍ ମ୍ୟାରେଜ୍ ଲିଷ୍ଟ ୱେଟ୍ କରିବ। ଆଉ ଯେତେବେଳେ ମ୍ୟାରେଜ୍ ଲିଷ୍ଟରେ ନା ଆସିବ ସେତେବେଳେ ଖୁସି ଭାଇ ତୁମେ ପଇସା ଦେଇକି କିଣିପାରିବନି। ଯେମିତି ବାପା ମାଆଙ୍କ ଆଶୀର୍ବାଦ ଯେମିତି ମାନେ କେହି ତାଙ୍କର ହେଉଛି ଯେଉଁ ମୂଲ୍ୟ ସୁଝି ପାରିବେନି ସେମିତି ଯେତେବେଳେ ଏକ୍ଜାମ୍ ନିଜେ ମେହନତ କରିକିନା ଯେତେବେଳେ ଚାକିରି ପାଇବ ନା ଯେତେବେଳେ ଜଏନିଂ ଲେଟର୍ ଆସିବ ମ୍ୟାରେଜ୍ ଲିଷ୍ଟରେ ନା ଆସିବ ଭାଇ ସେଇ ଖୁସିଟା କେହି ଦେଇପାରିବ। ତେଣିକି କମ୍ ପଇସା ହେଉ କିମ୍ବା ଅଧିକା ପଇସା ମ୍ୟାଟର୍ ନୁହେଁ ଫିଲିଙ୍ଗସଟା ଭାଇ ବହୁତ ଇମ୍ପୋର୍ଟାଣ୍ଟ। ବାକି ଦେଖ ଭାଇ ଯେଉଁମାନେ ବି ବହୁତ ସାରା ପିଲା କଟିବେ 100 ଜଣ ସିଲେକ୍ସନ୍ ହେବେ ବହୁତ ସାରା ପିଲା କଟିବେ। ଯେଉଁମାନେ ବି କଟିବେ ମନ ଦୁଃଖ କରିବା ନା ନେକ୍ସଟ୍ ପାଇଁ ପ୍ରିପେୟାର କରିବା ଠିକ୍ ଅଛି। ତ ବାକି କଣ୍ଟିନ୍ୟୁ ଚାଲୁ ଦେଖନ୍ତୁ କେତେ ସାରା ପିଲା ଏଠି ଅଛନ୍ତି ବହୁତ ସାରା ବହୁତରୁ ବହୁତ ପିଲା ଅଛନ୍ତି ଯେଉଁମାନେ କି ଏକ୍ଜାମ୍ ଦେବା ପାଇଁ ଆସୁଛନ୍ତି। ଯେଉଁମାନେ ମ୍ୟାରେଡ଼୍ ପର୍ସନ୍ ବି ଆସୁଛନ୍ତି ଅନମ୍ୟାରେଡ଼୍ ପର୍ସନ୍ ବି ଆସୁଛନ୍ତି ସମସ୍ତେ କାରଣ ଗୋଟେ ଚାକିରି ଦରକାର ଭାଇ ସମସ୍ତେ। ଯେଉଁମାନେ ସ୍ତ୍ରୀ ଲୋକ ଆସୁଛନ୍ତି ସେମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚାହୁଁଛନ୍ତି ନିଜେ ଗୋଟେ ଜବ୍ କରିକି ନିଜେ କାହା ଉପରେ ଡିପେଣ୍ଡେଣ୍ଟ ହେବା ପାଇଁ ଚାହୁଁନାହାନ୍ତି ନିଜେ ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ। ବାକି ସମସ୍ତେ ବି ଲାଗିବା ଦରକାର କାରଣ ଦେଖନ୍ତୁ ଏଠି ଯେଉଁମାନେ ମ୍ୟାରେଡ଼୍ ପର୍ସନ୍ କେତେ ସିରିୟସ୍ ହେଇକି ଆସୁଛନ୍ତି ଏକ୍ଜାମ୍ ଦେବା ପାଇଁ କିନ୍ତୁ ଯେଉଁମାନେ ୟୁଥ୍ ଅଛନ୍ତି ସେମାନେ ଏତେ ସିରିୟସ୍ ହେଉନାହାନ୍ତି। ହଁ ଲାଇଫ୍ ଅଛି ଟାଇମ୍ ଅଛି ଭାଇ ଏକ୍ଜାମ୍ କ୍ରାକ୍ କରିଦେବୁ ସେମିତି ନୁହଁ ଭାଇ ପାରିବେନି ବହୁତ ଷ୍ଟ୍ରଗଲ୍